ପିଲାମାନେ ସମସ୍ତଙ୍କୁ ସ୍ୱାଗତ ଆଜିର କ୍ଲାସକୁ। ତ ଆଜି ଆମେ ଗଣିତ ପଢ଼ିବା ନା ଟିକେ ଗପ ଶୁଣିଦେବା, ଠିକ୍ ଅଛି? ତ ଗଣିତ ପଢ଼ିବାକୁ ଟିକେ ଗପ ଶୁଣିଦେବା। ତମର ଭଳିଆ ପଞ୍ଚମ ଶ୍ରେଣୀରେ ଗୋଟେ ପିଲାଟେ, ନାଁ ତାର ରାଜୁ। ପିଲାଟି କ'ଣ କରିଛି ନା, ଯେତେବେଳେ ଛୁଟି ହେଇଛି ବାପାଙ୍କୁ କହିଲା ଚାଲ କୁଆଡ଼େ ଗୋଟେ ବୁଲିବାକୁ ଯିବା। ତମ ଭଳିଆ ସେ ଭାରି ଦୁଷ୍ଟ, ସବୁବେଳେ ବୁଲିବାକୁ ତାର ଭାରି ଇଚ୍ଛା। ତ ସିଏ କ'ଣ କରିଛି, ବାପାଙ୍କ ସାଙ୍ଗରେ ବୁଲିବାକୁ ଗଲା। ତ ପ୍ରଥମେ ସେ କ'ଣ କଲା ନା, ବାପା ଟିକେ ଚିଲିକା ବୁଲିଯିବା। ଚିଲିକା ନାଁ ଶୁଣିଛ? ଚିଲିକା ହେଉଛି ଗୋଟେ ହ୍ରଦ ଯେଉଁଠିକି ବହୁତ ଗୁଡ଼ିଏ ପକ୍ଷୀ ସେଠି ଆସନ୍ତି। ତ ସେମାନେ ବୁଲିବାକୁ ଗଲେ, ବୁଲିବାକୁ ଗଲେ ଯେମିତି ସେଠି ରାଜୁ ବହୁତ ଗୁଡ଼ିଏ ପକ୍ଷୀ ଦେଖିଲା। କାର ଥଣ୍ଟ ଏମିତି ହେଇଥିଲା, କାର ଥଣ୍ଟ ପୁରା ସିଧା ହେଇଥିଲା, ଏମିତି ବହୁତ ଗୁଡ଼ିଏ ପକ୍ଷୀ ସେ ଦେଖିଲା। ତ କ'ଣ କ'ଣ ସେ ପକ୍ଷୀ ଦେଖିଥିଲା, ଚାଲ ତାକୁ ଟିକେ ଦେଖିଦେବା କେମିତି କେମିତି ସେ ପକ୍ଷୀ ଦେଖିଛି। ତ ଏବେ ତମକୁ ମୁଁ କେତେ ଗୁଡ଼ିଏ ପକ୍ଷୀ ତାର ଯୋଉ ଥଣ୍ଟର ଚିତ୍ର ଦେଖିବି, ତ ତମେମାନେ ଦେଖ। ତ ବର୍ତ୍ତମାନ ତମେ ଚିତ୍ର ଦେଖିସାରିଛ, ତ ଆମେ ଆଜି ସେ ଯୋଉ ଦେଖିଲେ ପକ୍ଷୀମାନଙ୍କର ଯୋଉ ଥିଲା, ଏମିତି ଯୋଉ ଥିଲା ପକ୍ଷୀମାନଙ୍କର ଥଣ୍ଟ କାର ଏମିତି ଥିଲା, କିଏ ଏମିତି କରିଥିଲା, ସେଗୁଡ଼ା ହେଉଛି ଗୋଟେ ଗୋଟେ କ'ଣ ନା କୋଣ। ତାକୁ ଆମେ କହିଥାଉ କ'ଣ କହିଥାଉ ନା କୋଣ କହିଥାଉ। ଆଉ ଥରେ ଶୁଣିବା, ତାକୁ ଆମେ କହିଥାଉ କୋଣ। ତ ଆଜି ଆମେ କୋଣ ଓ କୋଣର ମାପ ବିଷୟରେ ପଢ଼ିବା। ତ ଆମେ ପ୍ରସଙ୍ଗଟିକୁ ଲେଖିଦେବା କୋଣ ଓ କୋଣର ମାପ, ଏହା ବିଷୟରେ ଆମେ ଆଜି ପଢ଼ିବା। ତ ତମେ ସେ ଯେଉଁ ଚିତ୍ର ଗୁଡ଼ା ଦେଖିଲ, ଯେଉଁ ଚଢ଼େଇ ମାନଙ୍କର କିଏ ପାଟି ଖୋଲିକି ଥିଲା, କିଏ ପାଟି ବନ୍ଦ କରିକି ଥିଲା, କିଏ କୋଉ ଭଳିଆ ଥିଲା, ତାକୁ ତମେ ସମସ୍ତେ ଦେଖିଥିବ। ତ କେତେ ଗୁଡ଼ିଏ ଥିଲା, ପୁରା ବଙ୍କା ହେଇକି ଥିବ, କେତେ ଗୁଡ଼ିଏ ସିଧା ହେଇକି ଥିବ, ତ ତାକୁ ଆମେ ରେଖା କହିଥାଉ। କ'ଣ କହିଥାଉ ତାକୁ, ତାକୁ ଆମେ କହିଥାଉ ରେଖା। ତ ରେଖା, ରେଖା ଆମର ଦୁଇ ପ୍ରକାରର, ଗୋଟେ ହେଉଛି କୋଉ ରେଖା ନା ଆମର ଯୋଉଟା ରହିବ ସରଳ ରେଖା। କି ରେଖା? ସରଳ ରେଖା। ସରଳ ରେଖା ମାନେ କ'ଣ? ସରଳ ରେଖା ମାନେ ଏମିତି ସିଧା ଥିବ, ଏମିତି ସିଧା ଆକାର ଯୋଉଟା ପଡ଼ିଥିବ ସେଇଟା, ସେଗୁଡ଼ା ହେଉଛି ସବୁ ସରଳ ରେଖା। ଆଉ ଗୋଟେ ଦେଖିଥିବେ ପିଲାମାନେ, ସବୁ ଚଢ଼େଇ ମାନେ ଏମିତି ବଙ୍କା କରିକି ଥିବେ ତାଙ୍କର ଥଣ୍ଟ ସବୁ, ସେଇଗୁଡ଼ା ହେଉଛି କ'ଣ ନା ବକ୍ର ରେଖା। ବକ୍ର ରେଖା ମାନେ ଏମିତି ବଙ୍କା ହେଇକି ଥିବ, କିମ୍ବା ଏମିତି ହେଇକି ଥିବ, କିମ୍ବା ଏମିତି ହେଇକି ଥିବ, ଏଗୁଡ଼ା ହେଉଛି ଆମର ସବୁ ବକ୍ର ରେଖା। ତ ଆମେ ଏଥିରୁ କ'ଣ ଶିଖିଲେ ନା, ଫାଷ୍ଟ ହେଉଛି ରେଖା, ରେଖା ହେଉଛି ଆମେ ଦୁଇ ପ୍ରକାର ଜାଣିଲେ, ଗୋଟେ ହେଉଛି ବକ୍ର ରେଖା ଆଉ ଗୋଟେ ହେଉଛି ସରଳ ରେଖା। ସରଳ ରେଖା ମାନେ ଏମିତି ସିଧା ରେଖା ପଡ଼ିଥିବ, ଏମିତି ସିଧା ରେଖା ପଡ଼ିଥିବ, ଏମିତି ସିଧା ରେଖା ପଡ଼ିଥିବ, ଏଗୁଡ଼ା ହେଉଛି ସରଳ ରେଖା। ଏ ସାଇଡ଼ରେ ଆମେ ଏବେ ଚିତ୍ରକୁ ଦେଖିପାରିବା, ଗୋଟେ ଚଢ଼େଇ ଦେଖ ସରଳ ରେଖା କରିକି ରଖିଛି ତାର ଥଣ୍ଟଟାକୁ, ଦେଖିପାରିଲ? ବାସ୍। ତାପରେ ଆଉ ଗୋଟେ ଚିତ୍ର ଦେଖ, ବକ୍ର ରେଖାର ଚିତ୍ର ଆମେ ଗୋଟେ ଦେଖିବା। ଏବେ ଗୋଟେ ଚଢ଼େଇ ଦେଖ, ବର୍ତ୍ତମାନ ବକ୍ର ରେଖା କରିକି ରହିଛି ତାର ଥଣ୍ଟ, ଭଲ ଭାବରେ ଲକ୍ଷ୍ୟ କର, ବଙ୍କା ଅଛି, ଟୋଟାଲ ସିଧା ନାହିଁ, ଦେଖିଲ? ବାସ୍, ଠିକ୍ ଅଛି। ତ ଆମେ କ'ଣ ଜାଣିଲେ ଆଜି ନା, ସରଳ ରେଖା ଜାଣିଲେ ଆଉ ବକ୍ର ରେଖା ଜାଣିଲେ। ତାପରେ ତମେ କ'ଣ କରିବ ନା, ଆମେ ଚତୁର୍ଥ ଶ୍ରେଣୀରେ କ'ଣ କରିଛେ ପିଲାମାନେ, ରେଖାଖଣ୍ଡ ବିଷୟରେ ପଢ଼ିଛେ। ରେଖାଖଣ୍ଡ ବିଷୟରେ ଜାଣିଛ ନା ନାହିଁ? ତ ଆଜି ଆମେ ଆଉ କିଛି ସେମିତି ଜ୍ୟାମିତି ଚିତ୍ର ବିଷୟରେ ଜାଣିବା। ଏଇଟା ମୁଁ ଗୋଟେ ବିନ୍ଦୁ ଦେଲି, କ'ଣ ଦେଲି, ଏଇଟା ଗୋଟେ ବିନ୍ଦୁ, ୟା ନାଁ ହେଉଛି ବିନ୍ଦୁ, ବା ଆକୁ ଆମେ କ'ଣ କହିଥାଉ, ବିନ୍ଦୁ କହିଥାଉ। ତାପରେ ଆଉ ଗୋଟେ ଚିତ୍ର ସେମିତି, ଏଇଠି ଗୋଟେ ଆଉ ଗୋଟେ ଚିତ୍ର ଦେଖ, ଏପଟେ ତୀର ଚିହ୍ନ ରହିଲା, ଏ ଚିତ୍ରର ନାଁ ଜାଣିଛ? ଏ ଚିତ୍ରର ନାଁ ହେଉଛି ରଶ୍ମି। ଏ ଚିତ୍ରର ନାଁ କ'ଣ? ରଶ୍ମି। ଆଉ ଗୋଟେ ସରଳ ରେଖା ଦେଖିବା, ସରଳ ରେଖାର ଚିତ୍ର କେମିତି, ସରି ଏଇଟା ହେଉଛି କ'ଣ, ରେଖାଖଣ୍ଡ। ପ୍ରଥମେ ରେଖାଖଣ୍ଡର ଦେଖିଦେବା, ରେଖାଖଣ୍ଡ ଏଠି ହେଲା କ, ଏଠି ହେଲା ଖ, ଏଇଟା ହେଉଛି ଗୋଟେ କାର ଚିତ୍ର ନା, ଇଏ ହେଉଛି ଗୋଟେ କ'ଣ ନା ରେଖାଖଣ୍ଡ। ତାପରେ ଆଉ ଗୋଟେ ଚିତ୍ର ଦେଖିବା, ସେଇଟା ହେଉଛି ସରଳ ରେଖା, ଏଠି ହେଇଗଲା ୟା ନା କ'ଣ, ସରଳ ରେଖା। ଏଗୁଡ଼ା ତୁମେ ସବୁ ଚତୁର୍ଥ ଶ୍ରେଣୀରେ ପଢ଼ିଥିବ, ତ ତାକୁ ଆଉ ଥରେ ଆମେ ରିଭାଇଜ କରିଦେଲେ, ଏଇଟା ହେଲା ବିନ୍ଦୁ, ଏଇ ଚିତ୍ରଟା ହେଲା ଆମର ରଶ୍ମି, ଇଏ ହେଇଗଲା ରେଖାଖଣ୍ଡ, ତାପରେ ହେଇଗଲା ସରଳ ରେଖା। ବର୍ତ୍ତମାନ ଆମେ କ'ଣ ଜାଣିଲେ, ବିନ୍ଦୁ ଜାଣିଲେ, ରଶ୍ମି ଜାଣିଲେ, ରେଖାଖଣ୍ଡ ଜାଣିଲେ, ଆଉ ସରଳ ରେଖା ଜାଣିଲେ। ତାପରେ ଆମେ ଯିବା ଆହୁରି କ'ଣ କ'ଣ ସବୁ ଚିତ୍ର ରହିଛି ତା ବିଷୟରେ ଜାଣିବା।
ତାପରେ ପ୍ରଥମରୁ ମୁଁ ଯେତେବେଳେ ତମକୁ ଗପରେ କହିଲି ବହୁତ ଗୁଡ଼େ ଚଢ଼େଇ ମାନଙ୍କୁ ଆମେ ଦେଖିଲେ ସେ ଚଢ଼େଇ ମାନଙ୍କର ଥଣ୍ଟର ଆକୃତି ଦେଖିବା। ଏଇ ଯେଉଁ ରେଖାଖଣ୍ଡଟି ମୁଁ ଏବେ ଟାଣିଲି, ଏଠି ରେଖାଖଣ୍ଡ ଅଛି, ଏ ରେଖାଖଣ୍ଡ ଏଠି ଅଛି କ, ଏଠି ଅଛି ଖ, ଏଠି ଗୋଟେ ରେଖାଖଣ୍ଡ ଅଛି। ଏ ରେଖାଖଣ୍ଡର ନାଁ ଲେଖିଲା ବେଳେ ଆମେ କେମିତି ଲେଖିବା, କ ଖ ରେଖାଖଣ୍ଡ। ତ ରେଖାଖଣ୍ଡକୁ ଆମେ କୋଉଥିରେ ମାପିବା, ଆମେ ରେଖାଖଣ୍ଡକୁ ସ୍କେଲ ରେ ମାପିବା। ଏଠି ସମସ୍ତେ ସ୍କେଲ ଦେଖିପାରୁଥିବ, ସ୍କେଲ ରେ ଏଇଠି ଅଛି ଶୂନ, ଏ ଶୂନରୁ ଆମେ ମାପିବା। ଏ ଶୂନରୁ ଏମିତି ମାପିକି ଆମେ ମନେକର ଏଇଟା କେତେ ହେଇଗଲା, ମନର ଇଏ ହେଇଗଲା 18 ସେଣ୍ଟିମିଟର। ଆମେ ତାକୁ ଏମିତି ଲେଖିପାରିବା ବା ଆମେ ଏଇ ରେଖାଖଣ୍ଡର ଦୈର୍ଘ୍ୟକୁ ମାପିପାରିବା। ଠିକ ଅଛି, ତାପରେ ଆମେ ଆଗକୁ ବଢ଼ିବା, ଆଉ କ'ଣ ଅଛି। ତାପରେ ଆମେ ଯିବା ଆମର କୋଣ ପାଖକୁ। ଆଚ୍ଛା ଆଉ ଗୋଟେ ଏଠି ପ୍ରଶ୍ନ ପିଲାମାନେ, ଯଦି ଆମେ ସିନା ସିଧା ଅଛି ୟାକୁ ମାପିଦେଲେ ଯଦି ଏମିତି ଏମିତି ଥିବ କ'ଣ କରିବା, ୟାକୁ ଆମେ କେମିତି ମାପିବା, ମନେକର ୟା ନାଁ ହଉଛି କ ଆଉ ୟା ନାଁ ହଉଛି ଖ, ୟାକୁ କେମିତି ମାପିବା। ପ୍ରଥମେ କ'ଣ କରିବା, ଏଇ ଆକୃତିର ଗୋଟେ ଦଉଡ଼ି ଏମିତି ପକେଇଦେବା, ତାପରେ ସେ ଦଉଡ଼ିଟାକୁ ଆମେ ସିଧା କରିଦେବା। ସିଧା କରିକି ସେଠି ଆମେ ମାପିବା, ସ୍କେଲ ରଖିବା, ସ୍କେଲ ରଖିବା ଏଠି, ଏଠି ସ୍କେଲ ରଖିକି ଆମେ ଏମିତି ମାପିବା କେତେ ସେଣ୍ଟିମିଟର ହେଲା, ଏମିତି ତାକୁ ମାପିକି ଆମେ ଦେଖିପାରିବା। ତ ବକ୍ରରେଖା ବି ଆମେ ମାପିକି ଦେଖିପାରିବା। ଚାଲ ଯିବା ଆମେ ନେକ୍ସଟ ଦେଖିବାକୁ, ନେକ୍ସଟ ଆମେ ଦେଖିବା କୋଣ ବିଷୟରେ। କାହା ବିଷୟରେ ଦେଖିବା, କୋଣ ବିଷୟରେ। କୋଣ, କୋଣର ଗୋଟେ ମୁଁ ତମମାନଙ୍କୁ ଚିତ୍ର ଦେଖଉଛି, କୋଣ ଇଏ ଗୋଟେ ଦେଖ, କୋଣ ଇଏ ହେଇଗଲା ଗୋଟେ କୋଣ, ଏଠି ଗୋଟେ କୋଣ ସୃଷ୍ଟି ହେଲା। ୟା ନାଁ ଦେଇଦେବା, ୟା ନାଁ ଦେବା କ, ଦେଲେ ଖ, ୟା ନାଁ ଦେଲେ ଗ। ତ ଇଏ ହଉଛି କ ଖ ଗ ହଉଛି ଗୋଟେ କୋଣ, ବୁଝିପାରିଲ ପିଲାମାନେ, କ ଖ ଗ ହଉଛି ଗୋଟେ କୋଣ। ଆମେ ଜାଣିବା କୋଣ କାହାକୁ କୁହାଯାଏ, ନା ଦୁଇଟି ସରଳରେଖା ପରସ୍ପର ଯେତେବେଳେ ଛେଦ କରିବେ ଯୋଉ ଜ୍ୟାମିତିକ ଚିତ୍ରଟା ସୃଷ୍ଟି ହେବ ତାକୁ କୁହାଯାଏ କୋଣ। କ'ଣ କୁହାଯାଏ, କୋଣ କୁହାଯାଏ। ତ କୋଣର ଡେଫିନେସନ ଜାଣିଲ, ନା ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ ଯେଉଁ ଜ୍ୟାମିତିକ ଚିତ୍ର ତିଆରି ହେଇଥାଏ ତାକୁ ଆମେ କୋଣ ବୋଲି କହିଥାଉ। ତ ଚାଲ ଜାଣିବା କୋଣ ବିଷୟରେ ଅଧିକ କିଛି ଜାଣିବା। ଏଇ ଯେଉଁ କୋଣଟା କଲେ, ଏଇ କୋଣର ନାଁ ପିଲାମାନେ କହିପାରିବ, ଏଇ କୋଣର ନାଁ କ'ଣ, ଏ କୋଣର ନାଁ ହଉଛି, ଏଠି ଦେଖ ଏଗାର ଆଉ ୟାକୁ ୟାକୁ ମିଶେଇ ଦେଇକି କୋଣଟା ହଉଛି, ତ ୟାର ନାଁ ହବ କ ଖ ଗ କୋଣ। ୟାକୁ ଆମେ ଦେଇପାରିବା କ ଖ ଗ କୋଣ। ତାକୁ ଯଦି ଅଲଗା ଭାବରେ ପଢିବା, ଯଦି ତଳାଳୁ ପଢିବା ଗ ଖ କ କୋଣ, ସେମିତି ବି ଆମେ ଲେଖିପାରିବା ଗ ଖ କ କୋଣ, ଇଏ ବି ଗୋଟେ କୋଣ ବା ଏଇ କୋଣର ଏଟା ଦିଟା ନା। ତାପରେ ଦେଖିବା କ ଖ ରେ ବାହୁ କେତୋଟି ଅଛି, ବାହୁ ଅଛି ଖ ଆଉ କ, ଏଠି ଅଛି ଖ ଆଉ କ, ଇଏ ହଉଛି ତାର ଗୋଟେ ବାହୁ। ଆଉ ଗୋଟେ ବାହୁ କିଏ ଅଛି, ଖ ଆଉ ଗ, ଇଏ ଅଛି ଖ ଆଉ ଗ, ଇଏ ହେଲା ତାର ଦିଟା ବାହୁ। ୟାର ଏଇଟା ହେଲା ବାହୁର ନାମ, ଏଇଟା ମନେ ରଖିବ, ଏଇଟା ହେଲା ବାହୁର ନାମ, ଏଇଟା ହେଲା ବାହୁର ନାମ ଏଇ ଦିଟା, ଆଉ ଏଇଟା ହେଲା କାହାର ନାମ, ଏ ଦିଟା ହଉଛି କୋଣର ନାମ, ଏଇଟା ହେଲା କୋଣର ନାମ। ଆଉ ଏଇ ଯୋଉ ୟାକୁ ଆମେ କହିବା, ୟାକୁ ଆମେ କହିବା ଶୀର୍ଷ। ଖକୁ କ'ଣ କହିବା, ୟାକୁ କହିବା ଶୀର୍ଷ। ତ ଚିତ୍ର ବୁଝିପାରିଲ, ସେମିତି ଏଇଠି ଗୋଟେ ଗୋଟେ ଚିତ୍ର ମୁଁ କରୁଛି, ୟା ନାଁ ମନେକର ମୁଁ ଦେଲି ପ ଫ ବ, ପ ଫ ବ ବିନ୍ଦୁ ଦେଲି। ତ ଏଇ ଚିତ୍ରର ତାର ବାହୁ କୋଉଟା କୋଉଟା ହବ, ଦେଖ ଫାଷ୍ଟ ଫ ଆଉ ପ, ଫ ପ ତାର ଇଏ ଗୋଟେ ବାହୁ, ଫ ବ ଫ ବ ଇଏ ତାର ଆଉ ଗୋଟେ ବାହୁ। ଆଉ ଏଇ ଯୋଉ କୋଣଟି ରହିଲା, ଏଇ କୋଣଟିର ନାଁ କ'ଣ, କୋଣଟିର ନାଁ ହଉଛି ପ ଫ ଆଉ ବ କୋଣ। ତ ଏବେ କୋଣ ବିଷୟରେ ଜାଣିପାରିଲ, ପ୍ରଥମେ ହେଲା କୋଣ, କୋଣର କ'ଣ କ'ଣ ଅଛି, ଏଇ କୋଣର ଦୁଇଟା ବାହୁ ଅଛି, ଏଇଠି ବି ସେମିତି ଦୁଇଟା ବାହୁ ଅଛି, କୋଣର ବି ଶୀର୍ଷ ଅଛି, ଏଇ ଚିତ୍ରରେ ବି ଶୀର୍ଷ ଥିଲା। ଆଉ ଆମେ ଏଠି କୋଣର ନାଁ ବି ଜାଣିଲେ ପ ଫ ବ, ଆଉ ବାହୁର ନାଁ ଜାଣିଲେ ଫ ପ ହବ, ବୁଝିପାରିଲ। ତ ଏବେ ଆମେ ଜାଣିବା ଏଇ ଯେଉଁ କୋଣ ଗୁଡା, ଏ କୋଣ ଗୁଡା କୋଉଥିରେ ମପାଯାଏ, ନା ପ୍ରୋଟ୍ରାକ୍ଟର ସାହାଯ୍ୟରେ ମପାଯାଏ। କାହା ସାହାଯ୍ୟରେ ମପାଯାଏ, ପ୍ରୋଟ୍ରାକ୍ଟର। ତମର ଜ୍ୟାମିତି ବକ୍ସରେ ଗୋଟେ ଥିବ ଏମିତି ଚାରିକୋଣ, ଏପଟ ସାଇଡ୍ରେ ପିକ୍ଚର ଦେଖ ଦେଖାଯାଉଛି, ଏଇ ଯେଉଁ ପିକ୍ଚର ଅଛି ଏମିତି ଗୋଟେ ପ୍ରୋଟ୍ରାକ୍ଟର ତମର ତା ଭିତରେ ଥିବ। ସେ ପ୍ରୋଟ୍ରାକ୍ଟରରେ କ'ଣ କରାଯାଏ, ନା ଏ
ए कोण गुडीक सब मपा जाय बुझि पालो तापर आमे जानिबा कोण रो प्रकार भेद उपरे कोण कोण सब कोण रो प्रकार भेद रहिछि कोण रो प्रकार भेद कोण कोण रो चित्र आमे जानिले कोण विषय जानिले आमे जानिबा कोण केते प्रकार आउ कोण कोण आमे जो प्रथम कोण बि जानिबा सेटा होची सूक्ष्म कोण को कोण सूक्ष्म कोण तापर आसिला सम कोण तापर आसिला स्थूल कोण तमने समस्त जानिथिबो जो कोण को माप करछे को एक करे माप करजे जेमते इठो गोटे जागा को जिबा कोले मन कर हमरो कोसागुंडा कोसागुंडा नवरंगपुर जिबा केते बाट किलोमीटर म पाउची सेमती कोण को हमें कोथ मापिथाउ ना एई जो रहिला कोण कोण को मापितो प्रोट्रैक्टर साहाय्य रे हम कोण करिथाउ कोण को मापिथाउ तो आउ तार एकक जो रहिते तार एकक होची डिग्री एकक हमें केमती लिखिबा मन कर 50 डिग्री ये हिला 50 ऊपर एंतर है डिग्री 50 डिग्री 70 डिग्री 80 डिग्री एटा होची डिग्री रो चिन्ह बा ऊपर बडा छोटो बि जीरो लिखिबा ताको गाजे डिग्री तो सूक्ष्म कोण जो रहिची आमे जो प्रोट्रैक्टर मापिबा सूक्ष्म कोण कोटा ना 0 डिग्री रो अधिक होइतबो आउ 90 डिग्री रो कम होइतबो 0 रो अधिक आउ 90 रो कम एटा होची हमरो सूक्ष्म कोण समकोण सेंती समकोण होची केते डिग्री ना 90 डिग्री केते डिग्री 90 डिग्री स्थूल कोण होची हमरो 90 डिग्री रो अधिक वो 180 डिग्री रो कम मला हमरो बुझिबा तो सूक्ष्म कोण जो रहिछि सूक्ष्म कोण 0 डिग्री रो अधिक किंतु 90 डिग्री रो कम हेथिबो समकोण 90 डिग्री हेथिबो आ स्थूल कोण 90 डिग्री रो अधिक हेथिबो आ 180 डिग्री रो कम हेथिबो बुझि पालो तापर हम तार गोटे गोटे पिक्चर करिबा स्थूल कोण रो गोटे समकोण रो गोटे आ सूक्ष्म कोण रो गोटे प्रथम पिक्चर देखो ये होची गोटे कोण एटा हछि मन कर 50 डिग्री अछि यहाँ दे दबा क ख ग यहाँ दे दबा च छ ज यहाँ दे दबा प ह ब एठ मु देखो तीन प्रकार कोण विषय रे तमु कहली एटा अछि 90 डिग्री ये अछि मन कर 120 डिग्री तो आमे कोण विषय रे जानि छै जे सूक्ष्म कोण जो केते रु केते 0 रु 90 डिग्री भीतर रहइबो तो ये होची गोटे सूक्ष्म कोण ए सूक्ष्म कोण विषय रे आमे पढिथिले तो सूक्ष्म कोण परिमाण केते ना 0 रु 90 डिग्री 0 रु 90 डिग्री जदि ठीक केते डिग्री अछि 50 डिग्री तो ये हमर को कोण हबो सूक्ष्म कोण तापर रहिला द्वितीयटी च छ ज कोण ए कोण ठीक केते कोण ना 90 डिग्री 90 डिग्री को कोण ना सम कोण तापर रहिला प प ब ए कोण रे केते डिग्री अछि 120 डिग्री ता माने कोण हैला एटा 90 डिग्री रो अधिक हे गला तो ई आसी जीव हमर को कोण स्थूल कोण बुझि पालो पिला माने पुणी आउतर मु कहि दउची कोण होची तीन प्रकार रो गोटे होची सूक्ष्म कोण आ गोटे हैला हमर सम कोण आ गोटे हैला स्थूल कोण सूक्ष्म कोण कोटा 0 डिग्री रु अधिक 90 रु कम हेले सेटा सूक्ष्म कोण से विषम कोण 90 डिग्री हेले ताको हम कहिथाउ सम कोण जदी 90 डिग्री रु अधिक हे गला 180 रु कम हला ताको हम कोण कहिबा ताको हम कहिबा स्थूल कोण तो बुझि पालो पिला माने कोण केते प्रकार रो ठीक अछि हो एबे वर्तमान मु तुमको केतरा क्वेश्चन देबी तमे घरे ताको प्रैक्टिस करिवो हला तो चलो क्वेश्चन एबे लेखो क्वेश्चन लिखिबा बे तो ये आजिरो
तमरो ग्रह कार्य रहला घरे करबो देखो पश्चिम मुख पड़ दउची 90 डिग्री को ड्यास कोण कहंती कोण ड्यास प्रकार रो कोण को ड्यास सहाय्य रे मपा जाए कोण ओ बाहर नाम रे कहे जो चित्र डी मु देछी यार कोण करबो कोण रो नाम लिखबो आ बाहर नाम लिखबो तो ये थिरा तुमरो गृह कार्य तो तमे ये गृह कार्य करिके आनिथिबो तो पुनी तमसे देखाबो हमर नेक्स्ट क्लास रे धन्यवाद समस्तन।